ଦେଖନ୍ତୁ, ଦେଶର ଚୌକିଦାର ଭାବରେ ପ୍ରଧାନମନ୍ତ୍ରୀ ମୋଦି ମେ 26, 2014 ଯେଉଁଦିନ ସିଏ ଶପଥ ପାଠ କରିଥିଲେ, କହିଥିଲେ ମୋ ସରକାର ହେଉଛି ଗରିବଙ୍କ ପ୍ରତି ସମର୍ପିତ ସରକାର ଏବଂ ସିଏ କହିଥିଲେ ଯେ ମୁଁ ହେଉଛି ଦେଶର ପ୍ରଥମ ସେବକ ଏବଂ ମୁଁ ହେଉଛି ଚୌକିଦାର, ଦେଶର ସମ୍ପତ୍ତି ଜଗିବି। ଦୁର୍ଭାଗ୍ୟର କଥା, କଂଗ୍ରେସ 55 ବର୍ଷ ଦେଶକୁ ରାଜୁତି କରି ଏଠି ଯେଉଁଭଳି ଭାବରେ ଲୁଣ୍ଠନ କରିଛି ଦେଶର ସମ୍ପତ୍ତିକୁ, ସେଭଳି ନେହେରୁ ପରିବାର, ଗାନ୍ଧୀ ପରିବାର, ତାର ଜଣେ ଅର୍ବାଚୀନ ଯୁବକ, ଯାହାକୁ ଦେଶବାସୀ ଜାଣନ୍ତି, ପ୍ରଧାନମନ୍ତ୍ରୀର ସ୍ୱପ୍ନ ଦେଖୁଛନ୍ତି, ସେଇ ଯୁବକ ଜଣକ, ଅର୍ବାଚୀନ ଯୁବକ, ସୁନା ଚାମଚରେ ଜନ୍ମ ହୋଇଥିବା ଯୁବକ ଜଣକ କହୁଛି "चौकीदार चोर है"। ତ ଆମେ ସମସ୍ତେ 135 କୋଟି ଦେଶବାସୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ ଅଛୁ। ଆମେ ସମସ୍ତେ ଜଣେ ଜଣେ ଚୌକିଦାର ଆମ ସମସ୍ତଙ୍କ କ୍ଷେତ୍ରରେ। ଆଜି ଭୁବନେଶ୍ୱରର ସମ୍ପତ୍ତି ଯଦି କିଏ ଚୋରି କଲା, ତାକୁ ଜଗିବା ଦାୟିତ୍ୱ ମୋର, କାରଣ ମୁଁ ଭୁବନେଶ୍ୱରିଆ, ମୋ ଘର ଭୁବନେଶ୍ୱର। ତ ସେ ଦୃଷ୍ଟିରୁ ଯାହା ଓଡ଼ିଶାର ସମ୍ପତ୍ତି ଯିଏ ଚୋରି କରିବ, ତାକୁ ଜଗିବା ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନଙ୍କର। ସମସ୍ତେ ଜଣେ ଜଣେ ଚୌକିଦାର। ଚୋରଙ୍କୁ ନିଶ୍ଚିତ ଧରିବୁ। ସେ ନବୀନ ପଟ୍ଟନାୟକ ହୁଅନ୍ତୁ, ସେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଯେତେ ସେ କଂଗ୍ରେସ ହଉ, ବିଜେଡ଼ି ହଉ କି ମୋ ଦଳର ବି ଯଦି କିଏ ଚୋରି କରିଛି, ଚୋରଙ୍କୁ ନିଶ୍ଚିତ ଧରିବୁ। ତ ଆମେ ଚୌକିଦାର। ଆଜି ରାଷ୍ଟ୍ରୀୟ ଶୋକ ପାଳନ ହେଉଛି। ଭାରତବର୍ଷର ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ସ୍ୱୟଂସେବକ ମନୋହର ପାରିକରଙ୍କର ଦେହାନ୍ତ ହୋଇଛି। ଆଜି ସେ ଦୃଷ୍ଟିରୁ ସମସ୍ତ କାର୍ଯ୍ୟକ୍ରମକୁ ଆମେ ଟିକେଟ୍ର କାର୍ଯ୍ୟକ୍ରମ ଇଏ ନେତୃବୃନ୍ଦ ବର୍ତ୍ତମାନ ଠିକ୍ ଏହି ସମୟରେ ବର୍ତ୍ତମାନ ତାଙ୍କର ଅନ୍ତିମ ସଂସ୍କାର ଚାଲିଛି। ତ ତାପରେ ଏସବୁ କଥା ଆସନ୍ତାକାଲି ଏ କଥା ଆପଣମାନେ ଜାଣିବେ, ଗଣମାଧ୍ୟମ ଆଗ ଜାଣିବ।